ଶୁଣନ୍ତୁ, ଜଣେ ଅଧେ କେହି ଖରାପ କାମ କଲେ ସାରା ସମାଜଟା ଖରାପ ବୋଲି କହିବାକୁ ପଡ଼ିବ ନା? ଗାଁରେ ଗୋଟିଏ ଚୋର ବାହାରିଲେ ସେ ଗାଁଟାକୁ ଚୋର ଗାଁ କୁହାଯାଏ। ଜଣେ ଆଇଏଏସ୍ ଅଫିସର ଖରାପ କଲା ବୋଲି ସବୁ ଆଇଏଏସ୍ ଅଫିସର ଖରାପ କହିବେ, ଜଣେ ସାମ୍ବାଦିକ ଖରାପ କଲେ ସବୁ ସାମ୍ବାଦିକ ଖରାପ ହେବେ, ଜଣେ ଏମ୍ଏଲ୍ଏ ବହୁତ ଏମ୍ଏଲ୍ଏ ତ ଶୁଣୁନାହାନ୍ତି ଆପଣଙ୍କୁ, ତାଙ୍କୁ କହିଲେ ସବୁ ଏମ୍ଏଲ୍ଏକୁ ଆମେ ଖରାପ କରିଦେବା, ଏଇଟା ଭୁଲ ଧାରଣା। କିନ୍ତୁ ମୋ ମତ ହେଉଛି ବ୍ୟବହାର ଟିକେ ବଦଳିବା ଦରକାର। ଜଣେ ଆଇଏଏସ୍ ହେଲା ମାନେ ତା'ର ଟିକେ ଉଚ୍ଚତର ବ୍ୟବହାର ଦରକାର, ସେ ଟିକେ ସହିବା ଶକ୍ତି ତା'ର ବେଶୀ ଦେବା ଦରକାର। ଆଗେ କହିବା କଥା ଯେ ତୁ ଏ ବାଟେ କାହିଁକି ଯାଉଛୁ, କିମ୍ବା ମୁଁ ଏଇ ସମୟରେ କାହିଁ ଯାଉଛୁ, ଅନ୍ୟ ସମୟ ଯାଉନୁ, ଏମିତି ବୁଝାଇବା କଥା। ତାକୁ ଆଉ ଧରିକି ଯୁକ୍ତିତର୍କ କରିବା ଉଚିତ ନୁହେଁ। ତା ଛଡ଼ା ଗୋଟେ ଲେଭେଲ ଅଛି, ଆପଣ ଯେ ବାହାର ଲୋକ ଜଣେ ଆସୁଛି ତାକୁ ଜାଣିବା ଦରକାର କିଏ ସେ, ତା ସାଙ୍ଗେ କଥାବାର୍ତ୍ତା କରିବା ପରେ ଟିକେ ଜାଣିବା ଦରକାର। ସେ ଦେଖୁଥିବ ନିଶ୍ଚୟ ପ୍ରତିଦିନ ସେ ବାଟେ କୁକୁର ଯାଉଥିବ, ମୋ ଘର ବାଟେ ବି କୁକୁର ଲୋକ ନେଇ ଯାଉଛନ୍ତି, କୁକୁର ବି ଗୋଡ଼େଇ ଆସୁଛି, ତା ବୋଲି ତାକୁ କହିବୁ କହିବୁ ଟିକେ ଆମକୁ ଦେଖି ଡରିବ। ହଁ, କିନ୍ତୁ ଆମେ ଯଦି ତାକୁ ଗାଳି ଦେବା ମାଡ଼ ଦେବା, ତାହେଲେ ଏଇଟା ଆମ ନିଜ ବ୍ୟକ୍ତିତ୍ୱ ଉପରେ ଗୋଟେ ଚାପ ଆସୁଛି। ଆମେ ଆଇଏଏସ୍ ହଉ କି ମାନେ ଯଦି ଭଗବାନ ବି ହଉ, ଆମର ସେ ଦୋଷ ଆପଣ କହିବେନି ଯେ ସେ ତା'ର ଏଇଟା ବ୍ୟକ୍ତିଗତ ବ୍ୟତିକ୍ରମ, ଏଇଟା ଗୋଟେ ସର୍ଭିସ ନୁହେଁ। ତାକୁ କେତେଜଣ ଲୋକ ଭାବନ୍ତି ଅବଶ୍ୟ ଆପଣ ଜାଣିଥିବେ, କେତେଜଣ ଲୋକ ଭାବନ୍ତି ଆଇଏଏସ୍ ହେଲେ ଆଉ ଯେମିତି ସରକାରଟା ଆଉ 2 ମିଲିମିଟର ରହିଲା, ସେମିତି ଅନେକ ଲୋକ ଅଛନ୍ତି। ତା ବୋଲି ସେ ଯେ ମାଡ଼ ଦେଲାବେଳେ ଏଇଟା ଭାବିଥିବ, ମୁଁ ଏ ଭାବୁନି, ସେ ଗୋଟେ କ'ଣ ହେଇକି ବ୍ୟତିକ୍ରମ ହେଇଯାଇଛି, ଘଟଣାକ୍ରମ ତ ପୁରାପୁରି ଜାଣିନି, କିନ୍ତୁ ଏଇଟା ଉଚିତ ନଥିଲା, ବୁଝାଇବା ଦରକାର ଥିଲା। ସେ ଆଇଏଏସ୍ ଅଫିସର ତାଙ୍କୁ ବୁଝାଇବା ଦରକାର ଥିଲା।